ପିଲାମାନେ ଆଜି ପ ରଫଳା ପ୍ର ଅକ୍ଷରକୁ ନେଇକି ଆମେ ଶବ୍ଦ ଗଠନ କରିବା। ମଝି ଅକ୍ଷରକୁ ମୂଳରେ ରଖି ଶବ୍ଦ ଲେଖ। ଆଉ ଆମର ଏହି ଗୋଲ ଭିତରେ କୋଉ ଅକ୍ଷର ଅଛି? ପ୍ର। ପରେ ରଫଳା ଦିଆହେଇଛି। ପକୁ ର କ'ଣ ନା ପ୍ର। ହେଲେ ପ୍ରରେ ପ୍ର ପ୍ରଥମ ଅକ୍ଷର ଲଗେଇକି ଆମେ ଶବ୍ଦ ଗଠନ କରିବା। ପ୍ରଥମରେ କ'ଣ ନା ପ୍ର ଥ ମ। କ'ଣ ହେଲା ଶବ୍ଦଟା? ପ୍ରଥମ ପ୍ରଥମ। ସେମିତି ପ୍ର କା ର ପ୍ରକାର। ଏଇଟା ବି ଗୋଟେ ଶବ୍ଦ ହେଲା ପ୍ରକାର। ପ୍ରଥମ ପ୍ରକାର। ଏବେ ଆଉ ଗୋଟେ ଶବ୍ଦ ଗଠନ କରିବା। ପ୍ର ହ ର ପ୍ରହର। ହେଲା, ଦେଖିପାରୁଛ? ପ୍ରହର। ତାପରେ ଆଉ ଗୋଟେ ଗଠନ କରିବା। ପ୍ର ବେ ସ ପ୍ରବେଶ। ସେମିତି ପ୍ର ଗ ତି ପ୍ରଗତି। ଆଉ କ'ଣ ହବ? ପ୍ର ଚ ଣ୍ଡ ପ୍ରଚଣ୍ଡ। ପ୍ରଚଣ୍ଡ ହେଲା। ତାପରେ ହବ ଆମର ପ୍ର ତା ପ। ତ ପିଲାମାନେ କ'ଣ ହେଲା ନା ପ୍ରତାପ। ପୁଣି ଆଉ ଗୋଟେ ଆମେ ଆଉ ଗୋଟେ ନୂଆ ଶବ୍ଦ ଗଠନ କରିବା। ପ୍ର ଅକ୍ଷରକୁ ନେଇକି ପ୍ର ଚୁ ର ହେଲା। ତ ଆମେ ପ୍ର ଅକ୍ଷରକୁ ନେଇ କ'ଣ କ'ଣ ସବୁ ଶବ୍ଦ ଗଠନ କଲେ? ପ୍ରଥମରେ ହେଲା ପ୍ରଥମ, ପ୍ରକାର। ଏଇଟା ହେଉଛି 1 ନମ୍ବର ପ୍ରଥମ। 2ରେ କ'ଣ କଲେ? ପ୍ରକାର, ପ୍ରହର, ପ୍ରଚଣ୍ଡ। ଏଇଟା କେତେ ନମ୍ବର? 4 ନମ୍ବର। ତାପରେ ପ୍ରତାପ 5 ନମ୍ବର। ତାପରେ ପ୍ରଚୁର 6 ନମ୍ବର। ପ୍ରଗତି 7 ନମ୍ବର। ପ୍ରବେଶ 8 ନମ୍ବର। ହେଲା। ପୁଣି ହବ କ'ଣ ନା ପ୍ରବଚନ। ଏଇଟା ହବ 9 ନମ୍ବର। ତାପରେ 10 ନମ୍ବର କ'ଣ? ଆଉ କ'ଣ ହବ? ପ୍ରଣୟ। ହେଲା। ଏମିତି ଆମେ ଆଜି କ'ଣ କୋଉ ଅକ୍ଷରଟାକୁ ଶିଖିଲେ? ନା ପ୍ର ଅକ୍ଷରକୁ ନେଇକି ବିଭିନ୍ନ ଶବ୍ଦ ଗଠନ କରିବାର ଶିଖିଲେ। ସେମିତି ତମେ କ'ଣ କରିବ? ଆଜିର ଗୃହ କାର୍ଯ୍ୟ କ'ଣ? ପ୍ର ଅକ୍ଷରକୁ ନେଇକି ତମେ କ'ଣ କରିବ? ଆହୁରି 10ଟା ଶବ୍ଦ ଗଠନ କର। ଖାତାରେ ଲେଖିକି ଫଟୋ ଉଠେଇକି ଛାଡ଼। ହେଲା। ମଝି ଅକ୍ଷରକୁ ମୂଳରେ ରଖି ଶବ୍ଦ ଲେଖ। ଏମିତି ମୁଁ ଯେମିତି କଲି ସେମିତି ତମେ ପୁଣି ପ୍ର ଅକ୍ଷର ଯେମିତି ହବ ପ୍ରୀତି। ହେଲା। ପ୍ରତିଷ୍ଠା। ଆଉ କ'ଣ ହବ? ପ୍ରତିମା। ପ୍ରତିମା ହବ କି ନାହିଁ? ପ୍ରତିମା। ହେଲା। ଏଇଟା ହେଉଛି ଆଜିର ତମର ୱାର୍କ। ଏ ପ୍ର ଅକ୍ଷରକୁ ନେଇକି ତମେ ଆଜି ତମର ଅଭ୍ୟାସ କାର୍ଯ୍ୟ ଏଇଟା ତମେ ଲେଖିବ।